ଭାଗ 32। ସକାଳ 7:30ରେ ଯାଇ ସମ୍ପର୍କ ସୋନାଲି ଘରେ ପହଞ୍ଚିଲା। ସୋନାଲିର ମା ପ୍ରଥମେ ସମ୍ପର୍କକୁ ଦେଖିଲେ। "ସମ୍ପର୍କ, ତମେ ଏଠି ଏତେ ସକାଳୁ?" ଚିନ୍ତିତ ହୋଇ ପଚାରିଲେ। ସମ୍ପର୍କ ସୋନାଲି ମାଙ୍କୁ ପ୍ରଣାମ କଲା। "ନାଇଁ, ମୁଁ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ମନଟା ଜମାରୁ ବି ଭଲ ଲାଗିଲାନି। ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିଲି।" "ସ୍ୱପ୍ନ ଦେଖିଲ ବୋଲି ଏତେ ବାଟ ଗାଡ଼ି ନେଇ ପଳେଇ ଆସିଲ? ଥାଉ, ଆଉ ମିଛ ବାହାନା କରିବା ଦରକାର ନାହିଁ। ତୁମ ମିଛ ଧରା ପଡ଼ିଗଲା। ହଉ ଯାଅ, ସୋନାଲି ଘରେ ଅଛି, ମୁଁ ଟିକେ ମନ୍ଦିର ଯାଇକି ଆସୁଛି।" ସେତିକି ବେଳକୁ ସୋନାଲି ଦେଖିବାକୁ ଆସିଲା ତା ମା କାହା ସାଙ୍ଗରେ କଥା ହେଉଛନ୍ତି। ସୋନାଲି ଯେତେବେଳେ ସମ୍ପର୍କକୁ ଦେଖିଲା, ପୁରା ସକ୍ଡ ହୋଇଗଲା। "ସମ୍ପର୍କ, ତମେ ଏଠି ଏତେ ସକାଳୁ? ରାତି ସାରା ମୋ ସାଙ୍ଗରେ ଝଗଡ଼ା କଲ, ଆଉ ଏବେ ଆସି ଏଠି ହାଜର?" "ଆସିନଥାନ୍ତି ତ ଆଉ କ'ଣ କରିଥାନ୍ତି? ତୁମେ ତ ବହୁତ ଭଲ କାମ କରିଛ, ସେଥିପାଇଁ କଂଗ୍ରାଚୁଲେସନ୍ ଜଣେଇବାକୁ ଚାଲି ଆସିଲି।" "ମୁଁ କ'ଣ କଲି ସୋନାଲି? ମୋ ସାଙ୍ଗରେ କାହିଁକି ଏମିତି କଲ? ମୋତେ କାହିଁକି ଧୋକା ଦେଲ? ମୋ ଭଲ ପାଇବା କ'ଣ ତୁମ ପ୍ରତି କମିଯାଇଥିଲା ଯେ ତୁମେ ମୋତେ ଛାଡ଼ି ଆଉ କାହା ସହ ସମ୍ପର୍କ ରଖିଲ? ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ତୁମକୁ ମୁଁ ଦରକାର ନା ସେ ଅଜଣା ପୁଅ? ଆଉ ହଁ, ମୋତେ ରିଜେକ୍ଟ କରିବାର କାରଣଟା ବି କହିବାକୁ ପଡ଼ିବ। ଟିକେ ଭଲରେ ଚିନ୍ତା କରି ଉତ୍ତର ଦେବ। ତୁମକୁ ମୋ ରିପ୍ଲାଏ ଦରକାର ତ? ଓକେ, ଶୁଣ। ତୁମେ ବି ତ ମୋତେ ଧୋକା ଦେଇଛ, ଅନ୍ୟ ଗୋଟେ ଝିଅ ସହ ସମ୍ପର୍କ ରଖିଛ। You are a liar, you are a cheater. ଭଲ ପାଇବା ନାଟକ କରିଛ। ମୋ ବିଶ୍ୱାସ, ଭରସା ଆଉ ସରଳତାର ଫାଇଦା ଉଠେଇଛ।" "କ'ଣ? କ'ଣ କହିଲ? ଆଉ ଥରେ କହିଲ, ମୁଁ ଭଲରେ ଶୁଣିପାରିଲିନି। ମୁଁ ତୁମକୁ ଧୋକା ଦେଇଛି? ଭଲ ପାଇବାର ନାଟକ କରିଛି? ଏମିତି କଥା କହିବାକୁ ତୁମେ ଭାବିପାରିଲ କେମିତି ସୋନାଲି? ଆଉ ମୁଁ ତୁମକୁ ଛାଡ଼ି ଅନ୍ୟ ଗୋଟେ କେଉଁ ଝିଅ ସହ ସମ୍ପର୍କ ରଖିପାରିବି କେମିତି? ଏକଥା ତୁମେ କେମିତି କହିପାରୁଛ ସୋନାଲି? ତୁମ ମୁଣ୍ଡ ଖରାପ ହେଇଗଲାଣି ବୋଧହୁଏ, ସେଥିପାଇଁ ଏମିତି ପାଗଳ ପରିକା କଥାବାର୍ତ୍ତା କରୁଛ।" "ମୁଁ ପାଗଳ ପରିକା କଥାବାର୍ତ୍ତା କରୁଛି? ଆଉ ତୁମେ, ତୁମେ ବହୁତ ଭଲ କାମ ଗୁଡ଼ାକ କରୁଛ। ମୁଁ କ'ଣ କରିଛି? ତୁମେ କାହିଁକି ସେତେବେଳୁ ଏମିତି କଥାବାର୍ତ୍ତା କରୁଛ? ତୁମେ ଯାହା କରିବାକୁ ଚାହୁଁଛ, ପ୍ଲିଜ୍ ମୋତେ ଟିକେ କ୍ଲିଅରଲି କହିବ କି? ମୁଁ ତୁମ କଥା କିଛି ବି ବୁଝିପାରୁନି। ମୁଁ ଦିନେ ଅଫିସ୍ କାମରେ କଟକ ଯାଇଥିଲି। କାମ ସରିଲା ବେଳକୁ 5ଟା ହେଇଯାଇଥିଲା। ତାପରେ ତୁମକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ତୁମ ସୋସାଇଟିକୁ ବି ଯାଇଥିଲି। ତୁମ ରୁମ୍ ପାଖରେ ବହୁତ ସମୟ ଅପେକ୍ଷା କଲି। ପୁଣି ତଳକୁ ଆସିକି ଗେଟ୍ ପାଖରେ ଠିଆ ହେଇ ତୁମକୁ କଲ୍ କଲି, କିନ୍ତୁ ତୁମେ ରିସିଭ୍ କଲନି। ବହୁତ ସମୟ ପରେ ତୁମେ ଆସିଲ। ମୁଁ ତୁମକୁ ଦେଖିକି ପାଖକୁ ଦୌଡ଼ି ଗଲା ବେଳକୁ ହଠାତ୍ ତୁମ ସାଙ୍ଗରେ ତୁମ ଗାଡ଼ିରୁ ଗୋଟେ ଝିଅ ଓହ୍ଲେଇଲା। ତୁମେ ବି ତା ସହିତ ବହୁତ ଖୁସି ଜଣାପଡ଼ୁଥିଲ। ସାଙ୍ଗ ହେଇକି ବି ରୁମ୍ ଭିତରକୁ ଗଲ। ମୋତେ ସେତେବେଳେ ବହୁତ କଷ୍ଟ ହେଇଥିଲା ସମ୍ପର୍କ, ବହୁତ କଷ୍ଟ ହେଇଥିଲା। ସେଥିପାଇଁ ମୁଁ ସେଇଠୁ ଆସି ଗୋଟେ ହୋଟେଲରେ ରହିଲି। ତୁମକୁ ଫୋନ୍ ବି କରିଥିଲି ସତ କ'ଣ ଜାଣିବା ପାଇଁ। ସେଇ ସମୟରେ ମୋତେ ଗୋଟେ ଝିଅର ଆବାଜ ବି ଶୁଭିଥିଲା। କିନ୍ତୁ ତୁମେ ମୋତେ କିଛି ବି କହିଲନି। ତା ପରଦିନ ମୁଁ ଘରକୁ ଚାଲି ଆସିଲି।" ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ।